ସ୍ୱରସ୍ରୋତା ଆନ୍ଦୋଳନ ଯେଉଁମାନେ କରୁଛନ୍ତି କମିଟି ଗଠନ କରି ସେମାନଙ୍କ ସାଙ୍ଗରେ ସରକାର ତୁରନ୍ତ ଆଲୋଚନା କରିବା ଦରକାର। ଯେଉଁମାନେ ଆନ୍ଦୋଳନକାରୀ ତାଙ୍କ ସାଙ୍ଗରେ ଯୁଦ୍ଧ ଘୋଷଣା ହୁଏନି, ତାଙ୍କ ସାଙ୍ଗରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୁଏ। ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ଉଭୟ ତାଙ୍କ ସାଙ୍ଗରେ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ। ପାଣି ପାଇବାର ହକ୍ ସମସ୍ତଙ୍କର ଅଛି, ସେମାନଙ୍କର ଦାବି ବି ଯୁକ୍ତିଯୁକ୍ତ, ତେଣୁ ସରକାର ତା'ର ଏକ ପନ୍ଥା ବାହାର କରିବା ଦରକାର। ଯୁଦ୍ଧ କଲେ ପନ୍ଥା ବାହାରେ ନାହିଁ। ପ୍ରଶାସନ ତାଙ୍କ ଉପରେ ଆଦୌ ବଳ ପ୍ରୟୋଗ କରିବା ଉଚିତ ନୁହେଁ। ଦମନ କରିବାର ମନୋବୃତ୍ତି ପ୍ରଶାସନ ଛାଡ଼ୁ, ଆଲୋଚନା ମାଧ୍ୟମରେ ତୁରନ୍ତ ସମସ୍ୟାର ସମାଧାନ। ସେଠି ସେ ଆନ୍ଦୋଳନଟା ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ, ସ୍ଥାନୀୟ ଲୋକମାନେ ସେ ଆନ୍ଦୋଳନ କରୁଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ସହମତ, କିନ୍ତୁ ପ୍ରଶାସନ ନିଜର ଜିଦ୍ଖୋର ମନୋବୃତ୍ତି ଛାଡ଼ୁ।